ମଥାରେ କୁଙ୍କୁମ ଚିତା, ଦେହରେ ପାରମ୍ପରିକ ଆଦିବାସୀ ପରିଧାନ, ଷ୍ଟେଜ୍ ଉପରେ ନିଜ କଳା ପ୍ରଦର୍ଶନରେ ବ୍ୟସ୍ତ ଏହି କୁନି କୁନି ସରଗୀ ଫୁଲ। ଉପାନ୍ତ ଅଞ୍ଚଳର ଏମାନେ ହେଉଛନ୍ତି ଭବିଷ୍ୟତ। ମାଲକାନଗିରି ଜିଲ୍ଲା ସଦର ମହକୁମା ମାଲ୍ୟବନ୍ତ ଛାତ୍ରୀ ନିବାସରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ସରଗୀ ଫୁଲ ଓ ଶିଶୁ ମହୋତ୍ସବ 2024। ଦୁର୍ଗମରେ ଦବି ରହି ଯାଉଥିବା ପ୍ରତିଭାକୁ ଉପରକୁ ଆଣିବା ପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଆସୁଛି। ଚଳିତ ଥର 25 ଷ୍ଟଲରେ ଅନୁଷ୍ଠିତ ହୋଇଥିଲା ବିଜ୍ଞାନ ମେଳା। କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରତିଭା ଦେଖି ପ୍ରଶଂସା ନକରି ରହିପାରିନଥିଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ସ୍ତରୀୟ ସ୍ୱର୍ଗୀ ଫୁଲ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନ ଆଜି ଏଠାରେ ପିଲାମାନଙ୍କର ପ୍ରତିଭାକୁ, ଯେଉଁ ଲୁକାୟିତ ଭାବରେ ଥିବା ପ୍ରତିଭାକୁ ଆଜି ଯିଏ ଏକ ନମ୍ବର ହୋଇଥିଲେ, ଯିଏ ଦ୍ୱିତୀୟ ହୋଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣୀ ହେଲା। ଆଦିବାସୀ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଅନୁଷ୍ଠିତ ହୋଇଆସୁଛି ସରଗୀ ଫୁଲ କାର୍ଯ୍ୟକ୍ରମ, ଯାହା ସୁଯୋଗ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କୁ ଏକ ମଞ୍ଚ ଯୋଗାଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ସାମିଲ ହୋଇ ପିଲାଙ୍କ ଉତ୍ସାହ ବୃଦ୍ଧି କରିଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡକାମୀ। ମୁଁ ଆଜି ଏହି ସ୍ୱର୍ଗୀୟ ଫୁଲରେ ଆସିକି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ସରକାର ଆମ ପାଇଁ ବହୁତ ସୁବିଧା କରିଛନ୍ତି, ଯେଥିପାଇଁ କି ଆମେ ସୁବିଧା ପାଇଁ ଆମେ ସକ୍ସେସ୍ ହୋଇପାରୁଛୁ। ଆମର ଏଇଟା ଜିଲ୍ଲାସ୍ତରୀୟ ସ୍ୱର୍ଗୀୟ ଫୁଲ କାର୍ଯ୍ୟକ୍ରମ ହୋଇଥିଲା। ଆମର ଯେମିତି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ଆମର ଏଇଟା 14 ବର୍ଷ ହେଲା ପାଳନ ହେଉଛି ପ୍ରତିବର୍ଷ। ଆମର ଯେଉଁ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ଯେଉଁ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଅନେକ ଲୁକାୟିତ ପ୍ରତିଭା ଏବଂ ବିଭିନ୍ନ ଆମର 14 ପ୍ରକାର କମ୍ପିଟିସନ୍ ମାଧ୍ୟମରେ ବେଷ୍ଟ ପିଲା ଆମକୁ ବାଛୁଛୁ। ସେମାନେ ଜୋନ୍ ସ୍ତରୀୟ ଏବଂ ଶେଷରେ ରାଜ୍ୟସ୍ତରୀୟକୁ ମଧ୍ୟ ଯାଇକି ପୁରସ୍କୃତ ହେଉଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଭୁରି ଭୁରି ପ୍ରଶଂସା ସାଉଣ୍ଟିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।